অসিষ্ণুতাৰ পাৰাষ্ঠাৰে পিছে বিৰোধী দল দীৰ্ঘ চবিশ বৰ্ষ শাসন দায়িত্বৰে ৰো কথা কৰি পাৰ নাৰতীয় জনতা পাৰ্টি চৰকাৰ মোহন মাঝী নেতৃত্বৰে ଏ ଗୋଟେ ମାସ ଭିତରେ ଯେତିକି କାମ କଲେ ସେଥିରେ ଅସହିଷ୍ଣୁ ହୋଇପଡ଼ିଛନ୍ତି ଏବଂ ଅସହିଷ୍ଣୁର ପରାକାଷ୍ଠାର ପ୍ରଦର୍ଶନ କରୁଛନ୍ତି ଗୋଟିଏ ପଟେ ଓଡ଼ିଆ ଅସ୍ମିତା କଥା କହୁଛନ୍ତି ଏବଂ ବିରୋଧୀ ଦଳର ନେତା ଗତକାଲି ବିଧାନସଭାରେ ତାଙ୍କର ବକ୍ତବ୍ୟ କେଉଁ ଭାଷାରେ ରଖିଲେ ସେଟା କେଉଁ ଓଡ଼ିଆ ଅସ୍ମିତାର ପରିଚୟ ସେଟା ଟିକେ ବିରୋଧୀ ଦଳ ନିଜେ ଅନୁଧ୍ୟାନ କରନ୍ତୁ ଗତକାଲି ଏଠି ହାଉସ୍ ବାହାରେ ମିଡିଆରେ ମଧ୍ୟ ବିରୋଧୀ ଦଳର ନେତା କୋଉ ଓଡ଼ିଆ ଅସ୍ମିତାର ପରିଚୟ ଦେଲେ ତା ମଧ୍ୟ ସିଏ ଅନୁଧ୍ୟାନ କରନ୍ତୁ ଏବଂ ଓଡ଼ିଆ ଅସ୍ମିତା କଥା ଉଠାଇବେ ଚବିଶ ବର୍ଷ ଧରି ଯେଉଁମାନେ গোটেই ৰিম অণ অৰিয়া লোকৰ ৰিমটোৱে যি চলাই অস্মিতা কথা যাংকু লোক প্ৰত্যাখ্য়ান কলে অস্মিত কথা শিখাইবে আমাক আজি অস্মিতাৰ পাৰ গোটেই মাছ ভিতৰত ভাৰতীয় জনতা পাৰ্টিৰ মোহন মাঝী নেতৃত্বৰে প্ৰদৰ্শন কৰিত্যৰ্মে মৰ্মে অনুভৱ কৰ যি লিচুচন কথা কুচোন মই পচাৰিব ତାଙ୍କର ପୂର୍ବତନ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁରେ ଏଫ୍ଆଇଆର୍ ଥିଲା କେଉଁ ଆକ୍ସନ ନେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶାସନ ଦାୟିତ୍ୱରେ ଥିଲାବେଳେ ତାଙ୍କର ପୂର୍ବତନ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ଆରୋପ ଥିଲା କ'ଣ ଆକ୍ସନ ନେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ପୂର୍ବତନ ସରକାର ତାଙ୍କର ପୂର୍ବତନ ମନ୍ତ୍ରୀ ଅରୁଣ ସାହୁଙ୍କ ନାଁରେ ପରି କଥାରେ ଆରୋପ ଥିଲା କ'ଣ ଆକ୍ସନ ନେଲେ ଯେଉଁମାନେ ଦୀର୍ଘ ଦିନ ଧରି ଓଡ଼ିଶାର শাসন ব্যবস্থা এবং আইন শৃঙ্খলা ভুষুড়াই সে আজ আইন শৃঙ্খলা কথা কুমার এ সরকার মোহন মাঝীর্ সরকার ভারতীয় জনতা পার্টি সরকার গোটে সমবেদনশীল সরকার দায়িত্ববান সরকার নিশ্চিত ভাবে তার দায়িত্ব নির্বাহ করবে অপেক্ষা করতে যদি আপনারিটি ভাল লাগল তেবে আমার চ্যানেল লাইক সেয়ার ও সবসক্রাইব করা জমা ভুল